ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ହୀରାକୁଦ ଡ୍ୟାମର ଇତିହାସ ବିଷୟରେ। ହୀରାକୁଦ ଡ୍ୟାମକୁ ପୃଥିବୀର ସବୁଠାରୁ ଲମ୍ବା ଡ୍ୟାମର ମାନ୍ୟତା ଦିଆଯାଇଛି। ଏହି ହୀରାକୁଦ ଡ୍ୟାମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହା ସମ୍ବଲପୁର ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ମହାନଦୀରେ ବର୍ଷା ଋତୁରେ ଅଧିକାଂଶ ପାଣି ଆସିବା ଯୋଗୁଁ ବନ୍ୟା ହେଉଥିଲା, ଯାହାଫଳରେ ହଜାର ହଜାର ଚାଷ ଜମି ନଷ୍ଟ ହେବା ସହ ଅନେକ କ୍ଷୟକ୍ଷତି ହେଉଥିଲା। ଏହି ବନ୍ୟା ପାଣିକୁ ନିୟନ୍ତ୍ରଣ କରିବା ପାଇଁ ଶ୍ରୀ ବିଶ୍ୱେଶ୍ୱରାୟ ମହାନଦୀରେ ଏକ ଡ୍ୟାମ ନିର୍ମାଣ କରିବା ପାଇଁ ସରକାରଙ୍କୁ ଲିଖିତ ଆକାରରେ ପ୍ରସ୍ତାବ ଦେଲେ। ସେହି ସମୟରେ ଚେୟାରମ୍ୟାନ ଥିଲେ ଡକ୍ଟର ଆମ୍ବେଦକର ଓ ସେ 1945 ମସିହାରେ ଡ୍ୟାମ ନିର୍ମାଣ ପାଇଁ ଅନୁମତି ପ୍ରଦାନ କଲେ। 1946 ମସିହାରେ ଡ୍ୟାମ କାର୍ଯ୍ୟ ଆରମ୍ଭ କରାଗଲା, ଯାହାଫଳରେ 300ଟି ଗାଁକୁ ଖାଲି କରିବାକୁ ପଡ଼ିଥିଲା। ହୀରାକୁଦ ଡ୍ୟାମ ଦୁଇଟି ପାହାଡ଼କୁ ନେଇ ତିଆରି କରାଗଲା। ଗୋଟିଏ ପାହାଡ଼ର ନାଁ ଚାନ୍ଦିଲି ଡୁଙ୍ଗୁରି ଓ ଅନ୍ୟ ପାହାଡ଼ଟିର ନାଁ ଲକ୍ଷ୍ମୀ ଡୁଙ୍ଗୁରି ଅଟେ। ଏହି ଦୁଇ ପାହାଡ଼ରେ ଦୁଇଟି ଟାୱାର ନିର୍ମାଣ କରାଗଲା। ଗୋଟିଏ ଟାୱାରର ନାଁ ଗାନ୍ଧୀ ମିନାର ଓ ଅନ୍ୟ ଟାୱାରଟିର ନାଁ ନେହେରୁ ମିନାର ରଖାଗଲା। 1953 ମସିହାରେ ଡ୍ୟାମ କାର୍ଯ୍ୟ ଶେଷ ହେଲା। ଆସନ୍ତୁ ଜାଣିବା ହୀରାକୁଦ ଡ୍ୟାମର କିଛି ରହସ୍ୟ କଥା। ହୀରାକୁଦ ଡ୍ୟାମର ଲମ୍ବା 25 କିଲୋମିଟର ଓ ଉଚ୍ଚତା 200 ଫୁଟ ଅଟେ। ହୀରାକୁଦ ଡ୍ୟାମ ନିର୍ମାଣ ପାଇଁ 1,50,000 ଶ୍ରମିକ ନିଯୁକ୍ତି ହୋଇଥିଲେ ଓ କେତେଗୁଡ଼ିଏ ଶ୍ରମିକ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଠାରେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି ଷ୍ଟେଟ୍ ଗେଟ୍ ରହିଅଛି। ହୀରାକୁଦ ଡ୍ୟାମ ନିର୍ମାଣ ପାଇଁ 81 ବିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା। ହୀରାକୁଦ ଡ୍ୟାମ 364 ମେଗାୱାଟ ବିଜୁଳି ଉତ୍ପାଦନ ହେଉଅଛି। ହୀରାକୁଦ ଡ୍ୟାମ ମଝିରେ କେତେଗୁଡ଼ିଏ ଗାଁ ଓ ମନ୍ଦିର ଜଳମଗ୍ନ ହୋଇ ରହିଅଛି, ଯାହାକି ଗ୍ରୀଷ୍ମ ଋତୁରେ ପାଣି ଶୁଖିଲେ ଦୃଶ୍ୟମାନ ହେଉଅଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।